एक्चुअली रश्मिधर कौन है माने मु हॉस्पिटल रे भी देखी भाईना आस तमें कह भी किसी खिया पिया कर तो खाइब पीबू ताक भी जो खाया देवी कागज पत्र सब रखी कौन से आज कौन नि मन पक देखे बस खाइब क्षीर टे क्षीर टे पी पा रहा पिला चार बेल लगे भात जोड़े खुआब थी दुष्ट हबुन आलो को चमा दे पपीते चपल चपल मुझे भात खाइल चपल अनिल झील कौन गोटे कहते तू कौन जीव कि हाँ दीपू नहीं तमें से तुम पेमेंट आस फोन कर हाँ बाहर मुझे गली से फोन कर देखा हाँ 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 मतलब कितने पेमेंट आसे सांग सांग के फोन कर काम कहल हाँ अल्प किसी अच्छे मो पाखे ना हाँ जा बाबू तु ये फोन टा रखु कि रखी मुझे दादू पूरा रखी दादू फोन अच्छी मुझे जो फोन नहीं जाऊँ फोन नहीं अच्छी मामा तोर मामा ये हो तू 400 रुपए ना मैं घर पर से मैं 400 रुपए मोर लकी मो चार्जर टा मामा तू आ रही बुडी हां ए फोन दे की कोला नहीं अनि फेदा दुकान नहीं पड़े एटा त नहीं एटा कोने बसी कहू छी हां एटा से नब कोन कहू छी सेटा तले नेबे बोली के कहू छी एटा बेसा नब हो दे दे ना मामा गुट्टू मामा आमो पखरे गुट ता फोन ता घर लोग की करे फुरी हां तले तमे एटा तक दे दियो बाबू को एटा दे दो ना ताका भट भी कर दे दो ना असी करिसला से कर मामा सानो पूरो भिला हां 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 तमे रहियो पिला घर के चपल मैंने हॉस्पिटल जाऊ घर को तो कौन है कौन से मामा मामी घरे घरे बैग तो बोला बैग से गाड़ी भीतर अच्छे से थाओ आपको ये बोल रहे हैं कौन सी बात खा गई ये खाऊं तो खाई थी रोटी तो करी हाँ रोटी तो चले गए से कह ले कि मैंने पुंडो हाँ अगे मैडम मुन लीजा को यारे यारे जियो लीजा मोबाइल कारोबार
ବୟତର ଇଏ ଆକ୍ଚୁଆଲି ରଶ୍ମିତର କଣ ହେଇଛି ମାନେ ମୁଁ ହସ୍ପିଟାଲରେ ଆଜ୍ଞା ଆଜ୍ଞା ତ ତାର ମାନେ ପେନ୍ କିଛି ହେଇନି ଆଜ୍ଞା ହଁ ଏବେ ଅଳ୍ପ ଅଳ୍ପ ଯାଉଛି ଆମେ ଯାଇଥିଲୁ ପାଖ ହସ୍ପିଟାଲ ଆଜ୍ଞା ଆଜ୍ଞା ଆଉ ଯଦି ସେ କହିଛନ୍ତି କି ଆପଣ କାଲି ଯିବା ପାଇଁ ଆପଣ ରହିବେ କି ଆଜ୍ଞା ଯଦି ଦେଖୁଛି ଯଦି ଅଧିକ ଗଲା ତାହେଲେ ମୁଁ କାଲି ସକାଳୁ ଟିକେ ଆପଣ ଟିକେ ହେଲ୍ପ କରିବେ ମୋତେ ସେ ନର୍ମାଲ ହେଇଥିଲା ଆଜ୍ଞା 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 ହଉ ଭାତ ବଢା ହେଇକି ଥାଳିଆ ବଢା ହେଇଛି ତା ଦେହ ହଁ କଣ କହୁଥିଲ ତମେ ଭିଡିଓ କରିବି ଡାକିଲ ଏବେ ଆସିକି ସେ ଲୁଗାପଟାଟା ଯାହା ପିନ୍ଧିଥିଲି ହସ୍ପିଟାଲକୁ ଯାଇଥିଲି ତ ସେଟା ସବୁ ଧୋଇକି ଥୋଇଦେଇଛି ରଶ୍ମିତାକୁ ମୁଁ କହିଦେଲି ମୁଁ ନାଇଟ୍ ପିନ୍ଧିକି ସେ ତାର ଟୋଟାଲ ରେଷ୍ଟ ନଉ ଏବେ ଯାହା ହେଲେ ବି ଆଉ ତିନି ଚାରି ଦିନ ଲାଗିବ ସାୟଦ ତାର ସେ ଡକ୍ଟର ଚେକଅପ୍ କରିକି କହିଲେ କି ତାର ପେନ୍ ହବ ମାନେ ସେଇସବୁ ସିଚୁଏସନ୍ ଆସିଗଲାଣି ପେଟ ପେଟରେ ତ ଏ ଜଷ୍ଟ ଖାଲି ଲିକେଜ୍ ୱାଟର ଯେଉଁ ୱାଟର ଲିକେଜ୍ ହେଉଛି ପାଇଁ ମୁଁ ଟିକେ ଡରି ଯାଇଥିଲି କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ ଏମିତି ଅଳ୍ପ ଅଳ୍ପ ହେଉଛି ଯଦି କଣ୍ଟିନ୍ୟୁଅସ୍ଲି ଅଧିକ ହେବ ତ ୱେଟ୍ କରୁଛି ଯଦି କିଛି ହେଲା ତ ମୁଁ ଯିବି କଥା ହେଇଛି ତ ଖୋର୍ଦ୍ଧାରେ ବି କଥା ହେଇଛି ଏମ୍ସରେ କଥା ହେଇଛି ଯେଉଁଠି ମୁଁ ଅଛନ୍ତି ସମସ୍ତେ ଟିକେ ଚିହ୍ନାଚିହ୍ନି ଅଛନ୍ତି ସବୁ ହସ୍ପିଟାଲରେ ଟିକେ ଟିକେ ତ ସମସ୍ତଙ୍କ ତାକୁ ନେଇଯିବୁ ଆମେ ଆଉ ଏବେ ପାଇଁ କିନ୍ତୁ ତିନି ଚାରି ଦିନ ଡକ୍ଟର କିନ୍ତୁ ପର୍ସନାଲି ଆକ୍ଚୁଆଲି ଚେକଅପ୍ କରିକି ଆସିଲା ପରେ କହିଲେ କି ମ୍ୟାଡ଼ାମ୍ ଯାହା ହେଲେ ବି ଆଉ ଚାରି ଦିନ ଯିବେ ଆପଣ ୱରିଡ଼୍ ହୁଅନ୍ତୁନି କିଛି ବ୍ୟସ୍ତ ନାହିଁ ତାଙ୍କୁ ଟିକେ କୁହନ୍ତୁ ସେ ଟିକେ ଖାଲି ଶୋଇକି ରହିବେ ବାସ୍ ଆଉ ତ ସେ ତ ବିଲକୁଲ କଥା ଶୁଣିବେ ମୁଁ କ'ଣ କରିବି ତ ଡକ୍ଟରଙ୍କୁ ଚେକଅପ୍ ପାଇଁ ଜମା ଦେଖେଇଲାନି ଆରେ ସେ ଦେଖିଲେ ତ ପୁଣି ଜାଣିବେ କ'ଣ ହେଉଛି କ'ଣ ନାହିଁ ଏତେ କାନ୍ଦିଲା କାନ୍ଦିଲା ମୁଁ କହିଲି ହେ ଭଗବାନ ମୁଁ ଭାବେ ମୁଁ କାନ୍ଦୁଛି ଅଧିକ ଇଏ କରୁଛି କିନ୍ତୁ କାହିଁକି ଆହୁରି ତ ବହୁତ ସମୟ ମିନିମମ୍ ବୁଝେଇଲା ପରେ ଯାଇକି ଡକ୍ଟର ଦେଖିଲେ ଦେଖିଲା ପରେ ଜାଣିଲେ କି ନାହିଁ ଏପର୍ଯ୍ୟନ୍ତ ଡେଲିଭରି ପାଇଁ ସେମିତି କିଛି ସିଚୁଏସନ୍ ଆସିନି ଆସିବ ଏମିତିକି ଏବେ ତ ଘରକୁ ଆସିଲି ଘରେ ଆସିକି ଆଉ କ'ଣ କରିବି ମୋତେ ଭଲ ବି ଲାଗୁନି ମନଟା ସେଇଠି ରହିଲାଣି ଓଃ ପ୍ରଭୁ କ'ଣ କରିବି ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ ଏବେ ଟାଇମ୍ ଆସିକି ହେଇଗଲାଣି 6:30 ଆଉ ମୁଁ ଯେମିତିକି ଆପଣମାନଙ୍କ ସହିତ ହସ୍ପିଟାଲ ଆସିକି ଟିକେ କଥା ହେଇଥିଲି ଏବେ ମୁଁ ଯାଉଛି କୁଆଡ଼େ ନା ଏବେ ଝାଟୁଆ ଧରିଛି ରଶ୍ମିତା ସେ ତାର ଟିକେ ଖାଇକି ରେଷ୍ଟ ନେଉଛି ଆଉ ସାହୁନକୁ ଯେଉଁ କମ ଏବେ ଟିକେ ଖୋଇଦେଲି ସେ ତାର ବସିଛି ସେଠି ଟେବୁଲ ଉପରେ ତାକୁ ବସେଇ ଦେଇଛି ମୋତେ ଦୁଷ୍ଟକୁ ମୋତେ ହଇରାଣ କରୁଛି ବୋଲି ଏବେ କ'ଣ କରିବି ଘରଦ୍ୱାର ପୁରା ଗୋଟେ ମୁଣ୍ଡ ସବୁଆଡ଼େ ଘରଦ୍ୱାର ଓଳେଇବି ଓଳେଇ ସାରିକି ଘର ପୋଛିବି କାହିଁକି ନା କାଲି ଯେହେତୁ ଗୁରୁବାର ତାପରେ କାଲି ହେଉଛି ସରସ୍ୱତୀ ପୂଜା ତ ଜାନୁଆରୀ 26 ବି ପଡ଼ୁଛି ସେଇଥିରେ ସରସ୍ୱତୀ ପୂଜାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ମା ସରସ୍ୱତୀ ଆପଣମାନଙ୍କର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ କରନ୍ତୁ ସ୍ପେଶାଲି ମୋ ତରଫରୁ ଛୁଆମାନଙ୍କୁ ହାପି ସରସ୍ୱତୀ ପୂଜା ଆଉ ମା ସରସ୍ୱତୀ ଆପଣମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ସଦ୍ଜ୍ଞାନ ଦିଅନ୍ତୁ ସଦ୍ମାର୍କରେ ନିଅନ୍ତୁ ଆଉ ଜାନୁଆରୀ 26 ରିପବ୍ଲିକ୍ ଡେ ହାପି ରିପବ୍ଲିକ୍ ଡେ ମୋ ତରଫରୁ ସମସ୍ତଙ୍କୁ ଜୟ ହିନ୍ଦ ଚାଲନ୍ତୁ ଆମେ ମୋର ଯାହା ଯେତିକି କାମ ଅଛି ସାରିଦେବା କାମ ସାରି ଦେଇକି ତାପରେ କଥା ହେବା ଆମର ଡରି ମରିକି ଛାନିଆ ହେଇଯାଇଥିଲୁ ବସ ଯେକି ମାଆଙ୍କର ମୋର ପୁରା ପାଟିତୁଣ୍ଡ ହେଇଗଲା ମୁଁ ବାହାରିଛି ସିଆଡ଼େ ଯିବା ପାଇଁ ହସ୍ପିଟାଲ ମା କହନ୍ତୁ ଖାଇଦିଏ ଖାଇଦିଏ ମୁଁ କହିଲି ଖାଇଦିଏ ମୁଁ କୋଉ ଟେନସନ୍ ଅଛି ଖାଲି କହନ୍ତୁ ଖାଇଦିଏ ଖାଇଦିଏ ଆଉ ଖାଇବନି ଖାଇଦିଏ ଖାଇଦିଏ ଏମିତି ହେଇକି ମୁଁ ରାଗିଗଲି ମୋ ମୁଣ୍ଡ ଟିକେ ଟେନସନ୍ ହେଇଗଲା ଏମିତି ମୁଣ୍ଡ କାମ ଦେଲାନି ହଠାତ୍ କୁଆଡ଼େ କ'ଣ କରିବି ତାପରେ ଆକ୍ଚୁଆଲି ମା ସବୁବେଳେ ମା ସବୁବେଳେ ପେଟ କଥା ବୁଝେ ତେଣୁ ସେ ଜାଣିଛନ୍ତି ହସ୍ପିଟାଲ ଯିବା ପୂର୍ବରୁ ଖାଇ ପିଇକି ମୋ ଛୁଆ ପାଇଁ ଯାଆନ୍ତୁ ସେଠି ଖାଇବା ପିଇବା ଠିକ୍ଠାକ୍ ହେବନି କିନ୍ତୁ କ'ଣ କରିବା ଆଉ 3-4 ଦିନ ପରେ ଯାଇକି ଆପଣମାନଙ୍କୁ ଖୁସି ଖବର ମିଳିବ ଆଉ ମାଆକୁ ଗୋଟେ ସୁନ୍ଦର ନାତୁଣି ମିଳିବ ମୋ ମମି କହୁଛି ନାତୁଣିଟା ଖାତୁନି ତ ତମର ତ ନାତି ହବ ଆଜ୍ଞା କାହାର କିଛି ବ୍ୟବଧାନ ହେଇଥିଲା 24 କାଖ ବସେଇ କରିବେ ବସିକି
ତମେ ଗଲ ମୁଁ ତାକୁ ବୁଲେଇ ବୁଲେଇ ନେଇକି ଆଇଲି, କାନ୍ଦିଲା ପୁଣି ଆଇଲା ଏଠି ଝାଡ ବସିଲା। ମାରୁଛୁ ଗଗ ପିଲା ହଉଛୁ। ଆରେ ତମର ପୁଅ ହବ ନା ଝିଅ ହବ? ଝିଅ ଝିଅ ହଉ ହଉ ଏଗୁଡ଼ା ମାମା ଆଉ ଦୁଇ ତିନି ମାସ ପରେ ମାମା ଆଉ ମୋର ଟିଉସନ ହବନି। ସାରେ ମାମା କୁଆଡେ ଗୋଟେ ଯିବେ ତ ମାମା ଇଏ ଛଅ ମାସ କୋଉଠି ଗୋଟେ ରହିବେ ଯାଇକି, ତାପରେ ଛଅ ମାସ ପରେ ସେ ଯେ ସେଥିରେ ପାସ୍ ହେଇଯିବେ ତ ତାପରେ ଚାକିରି ହବ ହେଇଯିବ ତାଙ୍କର। ତାଙ୍କୁ ସାର୍ ଫୋନ କରିଥିଲେ, ମୁଁ କହିଲି ସାର୍ ଆପଣଙ୍କ ସତରେ ପଳେଇବେ ତ ଫୋନ ଏଠି ଅଛି ଏବେ ଦୁଇ ତିନି ମାସ। ହଉ ଦେଖିବା ଆଉ ଗୋଟେ ସାର୍ ବୁଝିବା କ'ଣ କରିବା। ପିଲାଟେ ନୁହଁ କରିଛି ଗବ ଫଳ ଖାଇଦେଇଛି ମା ଯାଇଥିଲା ଗବ ଫଳ ଖାଇଲେ କଣ ମରିଯିବ କି? ଦେଖନ୍ତୁ ଫାଇନାଲି ଏବେ ଘର ଦ୍ୱାର ସବୁ ଧୁଆ ପୋଛା କରିଦେଲି ସବୁଆଡୁ କାଲି ଗୁରୁବାର ପାଇଁ ଧୁଆ ପୋଛା ହେଇଗଲା। ଟୋଟାଲ ହାଲିଆ ହେଇଗଲେଣି ମୁଁ ଦିନ ସାରା ଟିକେ ବି ଫୁରସତ ନାହିଁ ଆଉ ହାଲିଆ ଲାଗିଲାଣି। ଯାଇ ପୁଣି ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟ୍ କରିବି, ରାତି ପାଇଁ ଭିଡ଼ିଓ ଏଡ଼ିଟ୍ କରିବି, ପୁଣି କେତେ କାମ କାମ ଖାଲି ପଛକୁ ପଛକୁ। ପୁଣି ଭୋକ ଲାଗିଲାଣି, କାମ ଅଧିକ ଗଲା ମାନେ ଭୋକ ଲାଗୁଛି। ରଶ୍ମିତା ଆକ୍ଚୁଆଲି ତା ରୁମ୍ରେ ସେ ଟିକେ ରେଷ୍ଟ ନେଉଛି, ପଳେଇ ଆସୁଛି ବାହାରକୁ ବସୁଛି ମନା କରୁଛି ମୁଁ ଯାହା ଡକ୍ଟର କରିଛନ୍ତି ସେ ଟିକେ ଶୁଅ। ତ ସେ ତା ରୁମ୍ରେ ଦେଖନ୍ତୁ କବାଟ ଦେଇଛି ତା'ର ଶୋଇଛି। ବାକି ଆଉ ମୋର କ'ଣ କାମ ରହିଲା ଏବେ ଘରଦ୍ୱାର ପୋଛା ଧୁଆ କରିଦେଇଛି, ବାବୁର ସ୍କୁଲ ଡ୍ରେସ୍ ସଫା କରିଦେଇଛି କାଲି ତା'ର ଛବିଶ ଜାନୁଆରୀ ପାଇଁ। ଆଉ ସେ ହେଲା ତାଙ୍କର ତ ଏଥରକ ସ୍କୁଲ ଅଲଗା କିଛି ଡ୍ରେସ୍ ନାହିଁ, ଯେହେତୁ 26 ଜାନୁଆରୀ ପଡ଼ୁଛି ତାଙ୍କର ଆଉ କିଛି ଡ୍ରେସ୍ ଦରକାର ପଡ଼ିନି ବୋଲି ମୁଁ ଡ୍ରେସ୍ ବି ତା ପାଇଁ କରିନି। ଆଉ ନୂଆ ଡ୍ରେସ୍ ବି ଘରେ ଗୁଡ଼ାଏ ଅଛି, ମୁଁ ଏବେ କ'ଣ କରିବି? ଆସୁଛି ଟିକେ ଫ୍ରିଜ୍ ପାଣି ପିଇବି ବୋଲି ହାଲିଆ ଲାଗୁଛି, କିନ୍ତୁ ଫ୍ରିଜ୍ରେ ତ ପାଣି ଥୁଆହେଉନି, ଭାରି ଜୋର ସୁସ୍ଥ ଲାଗୁଛି। ଦେଖି କ'ଣ ଆକ୍ୱାଗାର୍ଡ଼ରୁ ପିଇଦେବା। ତ ଦେଖନ୍ତୁ ବାବୁ ଏଇଠି ଅଣ୍ଡା ସିଝା ଖାଉଛି, ତ ସେ ହସ୍ପିଟାଲ ଯେଉଁ ଯାଇଥିଲା ଡକ୍ଟରଙ୍କୁ ଦେଖେଇଥିଲେ ତା ଦେହ ଟିକେ, ସେ କହିଲେ କି ତାକୁ ଡିଟେଲ ଅଣ୍ଡା ସିଝା ଦିନକୁ ଦିଅନ୍ତୁ। ଆଉ ତ ଅଣ୍ଡା ସିଝା ସକାଳେ ସେ ଖାଇବା କଥା, ସକାଳେ ତ ସ୍କୁଲ ପଳାଉଛି, ଦୁଇପରେ ମାଛ ଖାଇଥିଲା, ତ ସେଥିପାଇଁ ଏବେ ତାକୁ ଅଣ୍ଡା ସିଝା ଟିକେ ମୋ ପତଳା ହେଇଯାଉଛି ନା ପିଲା ଝଡ଼ି ଯାଉଛି ଟିକେ। ତ ସ୍କୁଲ ଯେଉଁ ସକାଳୁ ପୁରା ଯାଉଛି 4 ଯା, ତାପରେ ପୁଣି ଟ୍ୟୁସନ, ଯାହା ହେଲେ ବି ପଢ଼ାରେ ପ୍ରେସର ରହୁଛି। ଏମିତି ହେଇକି ମୁଁ ଟିକେ କହିଲି ନାଇଁ ତାକୁ ଯାହା ବି ହଉ ଟିକେ ବାହାର ଖାଇବା, ତା'ର ଅଧିକ ଖାଇବା ମନ, ତ ତାକୁ ଏସବୁ ଜମା ବି ଏବେ ଦେଉନି, ପ୍ରବଳ ସୁଧୁଛି। ତ ସେମାନେ ତାକୁ ବସେଇକି ମୁଁ କହିଲି ଅଣ୍ଡା ସିଝା ଦୁଇଟା ଯାକ ଖାଇବୁ, କହିଲେ ନାଇଁ ମୁଁ ଗୋଟେ ଖାଇବି, କହିଲି ଦୁଇଟା ଯାକ ହିଁ ତୁ ଖାଇବୁ। ସେ ଅଣ୍ଡା ସିଝା ଖାଉଛି, ମୁଁ ଯାଉଛି ଏବେ ଯିବି ରୋଷେଇ କରିବି, ରୋଷେଇ କରିବି କ'ଣ ରୋଷେଇ କରିବି ଭାବୁଛି କ'ଣ ରାନ୍ଧିବି। ତ ଏବେ ରୁଟି ବନେଇକି ଆସିକି ଟିକେ ଗଡ଼ୁଛି, ମୋ ଗୋଡ଼ ହାତ ବିନ୍ଧା ହେଉଛି। ରଶ୍ମିତା ତା ରୁମ୍ରେ ଶୋଇଛି, ଆଜି ରଶ୍ମିତାକୁ ମୁଁ ଆପଣମାନଙ୍କୁ ଦେଖେଇବିନି, ନେକ୍ସଟ ବ୍ଲଗ୍ରେ ଦେଖେଇବି କି ତା ଦେହ କେମିତି ଅଛି, ସେ କେମିତି ଅଛି। ଆଉ ସେ ଶୋଇଛି ଏବେ, ଆସିଲା ଟାଇମ୍ରେ ସେତିକିବେଳେ ମୁଁ କହିଲି ସେ ରୁମ୍ରେ ଶୁଅ ଆଉ ବାହାର ନା ଯାଅ। ତ ବେଳେବେଳେ ଆପଣମାନେ ଛୁଆ ଭଳିଆ ହରକତ କରିବାର ଦେଖିଛନ୍ତି ବ୍ଲଗ୍ରେ, ପୁଣି ବେଳେବେଳେ କେତେ ଟେନସନ୍ ହେଇଯାଉଛି, କେତେ ଡିପ୍ରେସନ୍ ଭିତରକୁ ପଳାଉଛି, କ'ଣ ହବ କ'ଣ ନାହିଁ ଦେଖାଯାଉ ଠାକୁର ଆଜ୍ଞା। ମାଛ କଦଳୀ କ'ଣ ଏତେ ଆଣିଛ?
गोड़ खाली बिंधा हो बाबू से ठाकुर ठाकुर घर रखे ठाकुर घर रखे ठाकुर घर ପଇସା ବାକି ଅଛି ପୁରା ଆଗ ପଇସାଟା ଥାଉଛି ମୁଁ ତ ଆଜି ଦେଇଦେବି କୋଉ ଦିନ ତମେ ମାଛ ବାଲାଙ୍କ ପଇସା ଦଉଥିଲ ସବୁ ତକ ପଇସା ତ ମାଛ ବାଲାଙ୍କର ମୁଁ ଦିଏ ଆଜି ଦେଇ ଦେଖିଲେ ଭଦ୍ର ଲୋକ ଯାଉଛ ଚୁପି ନା ଆଣିବ ବେଶୀ ରୋଲ ଦେଖା ନା ନାଇଁ ମା ଆଉ କାଇଁ ଯିବ ସକାଳ ପାଇଲେ ତ ସରସ୍ୱତୀ ପୂଜା ଗାଈ ଦୋକାନ ମଧ୍ୟ ବନ୍ଦ କରି ବେଶୀ ରୋଲ ଦେଖା ନା ଘରେ ମୋ ମୁଣ୍ଡ ଟେନସନ ହଉଛି କେମିତି କଣ ହବ ଆଉ କିଛି କି ଦେଖିବା କ'ଣ ଯେ ବାର ନଟା ନାହିଁ ବାହାରି ଚାଲ ଆମ ମାଛ ଧୋଇବା ତ ଇଏ ରହିଲା ଆମର ରୋହୁ ମଛଲି ମୋ ବାବୁ କହିବ ରୋହୁ ମଛଲି ରୋହୁ ମଛଲି କିଲେ ଆଣିଦେଇଛ କି କିଲେ କାଇଁ ଆଣୁଥିଲ ଯେ ତମକୁ ତ କହିଲି ପାଞ୍ଚଶହ ଖଣ୍ଡେ ଆଣିବ କାଲି ଗୁରୁବାର ଟିକି ପୁଅ ପାଇଁ ରଖିଦେଇଥିବ ସେ ମାଛ ମାଛ ହଉଛି ସୁବୁଜି ଦେଖନ୍ତୁ ମାଛ କେମିତି ଟକମକ ଟକମକ ହେଇକି ପୁରା ଭାଜି ହଉଛି ଏଇଥିନା ମୁଁ ମାଛରେ ଟିକେ ପକେଇ ଦେଇଛି ଲେକି ଲଙ୍କା ଗୁଣ୍ଡ ହଳଦୀ ଆଉ ଲୁଣ ପକେଇ ଲଙ୍କା ଗୁଣ୍ଡଟା ଟିକେ ଦେଇଛି ଆଉ ଏଇଠି ତ ଦେଖିପାରୁଥିବେ ମାଛର ଲୋକଟା ତ ଏ ମାଛଟା ମୋ ଜୀବନ ଏ ମାଛଟା ମୋ ସମ୍ପତ୍ତି ଏ ମାଛଟା ମୋ ହୃଦୟ ମାଛକୁ ଦେଖିଲେ ନା ମୋ ବାସ୍ନାରେ ମୋର କ'ଣ ହେଇଯାଉଛି ଦେଖନ୍ତୁ କେମିତି ଭାଜି ହେଉଛି ପୁରା ସୁନ୍ଦର ଦେଖାହେଉଛି ଖାଇଦେବି ତାକୁ ଏଇ ନା ତ ଖାଇବି ଆଉ ଯାହା ହେଲେ ତାହା ହଉ ଚାଲନ୍ତୁ ଏବେ ରୋଷେଇ ଘର କାମ ସବୁ ଫିନିଶ୍ ରୁଟି କରିଦେଲି ଆଉ ରଶ୍ମିତା ପାଇଁ ରୁଟି କରିଦେଲି ରଶ୍ମିତା ରୁଟି ଖାଇବ ତ ରୁଟି ଖାଇବନି ବୋଲି ମନା କରୁଥିଲା ଡକ୍ଟର କହିକି ଆଜି ଛାଡ଼ିଦେଲେ ଟିକେ ହାଲକା ହାଲକା ଖାଦ୍ୟ ଖାଇବ ବୋଲି ତ ତା ପାଇଁ ରୁଟି କରିଦେଇ ଆସିଲି ବାକି ମାଛ ଭଜା ଭାଜି ଦେଇଛି ଆଉ ହେଲା ଆଳୁ ଇଏ କରିଛି ସେ କହିଲେ ନାନୀ ଖାଇଲା ବେଳକୁ ଆଳୁ ପାଣି ବନେଇକି ତାକୁ ଦେବି ସେ ଖାଇବ ସେ ତାର ରୁମ୍ରେ ସେତିକି ବେଳେ ଆସିକି ସେ ଶୋଇଛି ଆକ୍ଚୁଆଲି ସେ ଆସିକି ବାହାରେ ନୁଙ୍ଗୁରୁ ଚୁଙ୍ଗୁରୁ ଟୁଙ୍ଗୁରୁ ମୁଙ୍ଗୁରୁ ହଉଥିଲା ମୁଁ କହିଲି ତୁ କାହିଁ ନୁଙ୍ଗୁରୁ ଚୁଙ୍ଗୁରୁ ହେଉଛୁ ତୁ ଯା ଦେହ ଯଦି ଭଲ ଲାଗୁନି ଚୁପ୍ ସେ ଶୁଅ ତ ରାଗିଲାରେ ପୁଣି ଘର ଭିତରେ ପଶିଗଲା ଆକ୍ଚୁଆଲି ମୁଁ ଚାହେଁ ଯେ ତମ ଦେହ ଭଲ ଲାଗୁନି ତମେ ଠିକ୍ ସେ ଶୁଅ ତମେ ଠିକ୍ ସେ ବସ ଆଉ ଅଯଥା ଏପଟ ସେପଟ ହେଇକି ହଇରାଣ କରିବା ଆବଶ୍ୟକ ନାହିଁ ପୁଣି ନିଜର ଦେହ ଅଧିକ ଖରାପ ହେଲେ ମୋତେ ହଇରାଣ ହେବା ପାଇଁ ପଡ଼ିବ ଏମିତି ହେଇକି ମାନେ ଆପଣମାନେ ଅବିକା ମୋ ଫିଲିଙ୍ଗସ୍ଟା ବୁଝିପାରିବେନି କି ମୋ ମାଇଣ୍ଡରେ କ'ଣ କ'ଣ ସବୁ ଚାଲିଛି କେମିତି କ'ଣ ହବ କ'ଣ ନାହିଁ ତଥାପି ସେଥିରେ ପେସେନ୍ସ ରଖିକି ଘରର ସବୁ ଜିନିଷକୁ ମାନେ ଭାବୁଛି କି ଠିକ୍ ସେ ତୁଲେଇ ପାରିବି ଆଉ କେବଳ ମାନେ ଆପଣମାନେ ଭାବିବେ କି ହଁ ଯେମିତି ସମସ୍ତେ କୁହନ୍ତି ନିଜର ତାରିଫ ନିଜେ କରୁଛି ନାନା ମୋ ଜାଗାକୁ ଆପଣମାନେ ଥରେ ଆସନ୍ତୁ ଆଉ ମାନେ ଯଦି ସେଇତିକୁ ଜିନିଷ ଆପଣମାନେ ବୁଝିବେ ନା ମୁଁ ତ କହୁଛି ଆପଣମାନେ ଗୋଟେ ଦିନରେ ହିଁ ପାଗଳ ହେଇଯିବେ ଗୋଟେ ଦିନରେ ପାଗଳ ହେଇଯିବେ ଘରରେ ଏତେ ଜଣଙ୍କର ମାନେ ରେସ୍ପନ୍ସିବିଲିଟି ମୋ ଉପରେ ମାନେ ଇଭେନ୍ ଭାଇନା ବି କେଉଁଠି ନା କେଉଁଠି ମୁଁ ଯଦି ମନ ମାରିଦେବି ଭାଇନା ହାରିଯିବେ ତେଣୁ ମୁଁ ସେଥିପାଇଁ ନା ଯେତେ ମନରେ କଷ୍ଟ ଆସୁଥିଲେ ବି ମୁଁ ସବୁବେଳେ ସେଇଟାକୁ ମାନେ କଷ୍ଟଟା ଦେଖାଏ ତା ସହିତ ନିଜକୁ ନିଜ ଷ୍ଟ୍ରଙ୍ଗ୍ ହୁଏ ନିଜକୁ ନିଜ ମୋଟିଭେଟ୍ ହେଇଯାଏ ନା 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 ଏମିତି ହେବିନି ଏମିତି କରିବିନି ଇଏ କରିବିନି ଆଜି ତ ବହୁତ ବ୍ୟସ୍ତ ହେଇ ପଡ଼ିଥିଲି ଯେମିତି ରଶ୍ମିତାର ଦେହ ଖରାପ ଦେଖିକି ଆଜି ବହୁତ ବ୍ୟସ୍ତ ହେଇ ପଡ଼ିଥିଲି ଏମିତି କ'ଣ ହେଲା କ'ଣ ହବ ଏବେ କ'ଣ କରିବି ଏବେ ମାନେ ମୁଁ ଏମିତି ଭାବିଥିଲି ପେନ୍ କାଇଁ ଆସିନି ଡେଲିଭରି ହେବ ଯଦି ସିଜରିଂ କରିଦେବେ ସିଜରିଂ କରିଦେବେ ତ ସିଜରିଂ ହେଲେ ଆପଣମାନେ ଜାଣିଛନ୍ତି କେତେ କଷ୍ଟ ମୁଁ ସେଇଟା ନିଜେ ଯେହେତୁ ମୁଁ ସିଜରିଆନ୍ ପେସେଣ୍ଟ ମୁଁ ଜାଣିଛି କି ସିଜରିଆନ୍ ହେଲେ କେତେ କଷ୍ଟ
ବସିବା ଉଠିବା ଚଳିବା ସେଥିରେ ଗୋଟେ ଛୋଟ ଛୁଆଟେ ହବ, ପୁଣି ସାହୁଣ୍ଟା ଯାହା ହେଲେ ବି, ଆରେ ମୁଁ ତାକୁ ଯେତେ ଯତ୍ନ କଲେ ବି ତା ମାଆଟା ମାଆ, ତା ମାଆ ପାଖରେ ସେ ନିହାତି ଚାହିଁବ ମୋ ମାଆ ପାଖରେ ଟିକେ ଖେଜେଇବି ଲଗେଇବି ଇଏ କରିବି, ତ ପେଟ ଉପରେ ସେସବୁ ଜିନିଷ ପ୍ରେସର ପଡ଼ିବ। ତେଣୁ ମୁଁ ଚାହୁଁଛି କି ନାହିଁ ଯାହା ବି ହଉ ନର୍ମାଲରେ ହିଁ ହେଇଯାଉ, କାହିଁକିନା ଫାର୍ଷ୍ଟ ଇସ୍ୟୁଟା ଯେହେତୁ ନର୍ମାଲ, ସେକେଣ୍ଡ ଇସ୍ୟୁକୁ ସିଜୁରିଆନ୍ ହେଲେଟା ଭାରି କଷ୍ଟ ଲାଗିବ। ତେଣୁ ସେଥିପାଇଁ ଡକ୍ଟର କହିଲେ ନାହିଁ ଆପଣ ଜମା ଓରିଏଟ୍ ହେଇକି ନେଇଯିବେନି, ଆପଣ ଟିକେ ରୁହନ୍ତୁ, ଟିକେ ଟାଇମ୍ ନିଅନ୍ତୁ, ତାଙ୍କର ବି ସିଚୁଏସନ୍ ଯାହା ହେଲାଣି ତାଙ୍କ ପେନ୍ ଆସିବ, ତାଙ୍କ ପେଟ ଟାଇଟ୍ ହେଲାଣି, ତାଙ୍କ ପେନ୍ ଆସିବ, ଆପଣ ଆରାମସେ ଡେଲିଭରି ସେ ନର୍ମାଲରେ ହେଇପାରିବେ, କାହିଁକିନା ତାଙ୍କର ସବୁ ଠିକ୍ଠାକ୍ ଅଛି। ଏବେ ଆଜି ବି ଯେଉଁ ଯାଇଥିଲେ ମୁଁ ହସ୍ପିଟାଲ, ସେଠି ବି ସବୁ ଅଲ୍ଟ୍ରାସାଉଣ୍ଡ ବଗେରା ସବୁ କିଛି ହେଲା, ସେଠି ସବୁ ଦେଖିଲେ ସବୁ ଠିକ୍ଠାକ୍ ଅଛି। ଏମିତି କରିକି ତାପରେ ଯାହା ତାକୁ ଚେକଅପ୍ ଥିଲା କରିସାରିକି ଆମେମାନେ ଘରକୁ ଆସିଲୁ। ସେତେବେଳେ ଆପଣମାନେ ତ ଭଲରେ କଥା ହେଇନି, ଅଣନିଶ୍ୱାସ ହେଇକି ଯେହେତୁ ଘରଯାକର ସବୁ କାମ ପଡ଼ିଥିଲା, ମୁଁ କାମ ଦାମ କରିକି ମୁଁ କହିଲି ଆରାମସେ ସମସ୍ତଙ୍କ ସହିତ ବସିକି କଥା ହେବି। ତ ଯାହା ଯେମିତି ହଉ ସମସ୍ତଙ୍କର ବ୍ଲେସିଂ ଖାଲି ଆପଣମାନେ ଦିଅନ୍ତୁ କି ଭଲସେ ସବୁ କାମ ହେଇଯାଉ। ଆଉ ମାନେ ଯେଉଁ କୁହନ୍ତି ନା ଭାରି ନା ସଂସାର ଜଞ୍ଜାଳରେ ନା ଭାରି ଚକ୍ଟି ଦଳି ଚକ୍ଟି ହେଇଯାଉଛି, ମୋ ମାଆଟା ମୋତେ ମୋ ମମିଟା ବହୁତ ବୁଝାଉଛି, ବହୁତ ବୁଝାଉଛି, କାହିଁ ଟେନସନ୍ ନେଉ, ଯାହା ହବ ହବ, କାହିଁ ବୁଝାଉ, ମାନେ ମୋତେ ଖୁସି ଲାଗେ କି ଯାହା ହଉ ମୁଁ ଏତେ କମ୍ ବୟସରୁ ବି ମୁଁ ମୋର ରେସ୍ପନ୍ସିବିଲିଟି ନିଭେଇ ପାରୁଛି। ମୋ ବୟସରେ ଛୁଆମାନେ ଆଜି ପର୍ଯ୍ୟନ୍ତ ବାହା ହେଇନାହାନ୍ତି, ଝିଅମାନେ ମୋ ବୟସରେ ଆଜି ପର୍ଯ୍ୟନ୍ତ ବାହା ହେଇନାହାନ୍ତି, ମୋ ସାଙ୍ଗସାଥି ବହୁତ ଜଣ ଅଛନ୍ତି ବାହା ହେଇନାହାନ୍ତି, କିନ୍ତୁ ଯାହା ହଉ ମୁଁ ତାଙ୍କ ବୟସର ବାହା ସାହା ହେଇକି ଏତେ ସାରା ବୁଝିପାରୁଛି, ବୋଧେ ସେଇ କାପାବିଲିଟି ମୋ ପାଖରେ ଅଛି। କିନ୍ତୁ ବେଳେବେଳେ ସତ କହିବି ମୁଁ ବେଳେବେଳେ ମୋ ଛୁଆ ଭଳିଆ ବହୁତ କିଛି ଭାବିକି ଭାଙ୍ଗି ପଡ଼େ। ଆଉ ମୋତେ ନା ବୁଝେଇବା କି ବୁଝେଇଦେଲେ ମୁଁ ବୁଝେନି, ମୁଁ ଯେତେବେଳେ ଆପେ ଆପେ ମୁଁ ବୁଝେ, ମୁଁ ନିଜେ ନିଜେ ବୁଝିଲେ ବୁଝେ, ମୋତେ ଶହେ ଲୋକ ବୁଝେଇଲେ ମୁଁ କିଛି ବୁଝିପାରେନି, ମୁଁ ନିଜେ ନିଜେ ବୁଝେ, ମୋ ନିଜ ମନ ସହିତ ମୁଁ କଥା ହୁଏ, ଆଉ ନିଜ ମନ ସହିତ କଥା ହୁଏ, ମାଆ ରାମଚଣ୍ଡୀର ଫଟୋ ଦେଖିକି କଥା ହୁଏ, ତାକୁ ଦେଖିକି ଦିଦାର ଲୁହ ବୁହାଇ ଦିଏ, ପୁଣି ଆପେ ଆପେ ଷ୍ଟ୍ରଙ୍ଗ ହେଇଯାଏ, ମୋତେ କିଏ ବୁଝେଇଲେ ବୁଝେନି। ଆଉ ବାକି ବହୁ ଜଣ ଲାଇଫ୍ରେ ମୋର ଅଛନ୍ତି ଗୁରୁଜନ, ଯେଉଁମାନଙ୍କ କଥା ମୋତେ ଭାରି ମୋଟିଭେଟ୍ କରାଏ, ସେମାନଙ୍କ ସହିତ ମୁଁ ପର୍ସନାଲି ଫୋନ୍ରେ କଥା ହେଇଯାଏ କି ଏଇ ଟାଇମ୍ଟା ଏବେ କ'ଣ କରିବି, ଏଇ ଟାଇମ୍ଟା ଏବେ କ'ଣ କରିବି, ସେମାନଙ୍କ ସହିତ ଡିସ୍କସନ୍ କରେ, ତାପରେ ନିଜ ସହିତ କଥା ହୁଏ, ମୋର କିଛି ସାଙ୍ଗ ସହିତ ଅଛନ୍ତି ତାଙ୍କ ସହିତ କଥା ହୁଏ, କଥା ହେଲା ପରେ ମୁଁ ରିଲାକ୍ସ ହେଇଯାଏ ଆପେ ଆପେ। ଏମିତି ଥାଏ ଗୋଟେ ପୁଅ ପିଲା ରେସ୍ପନ୍ସିବିଲିଟି ନେବା ତା ପାଇଁ ବହୁତ ହିଁ ସହଜ, କାହିଁକିନା ଆପଣମାନେ ଜାଣିଛନ୍ତି ପୁଅମାନେ କେବେ ତାଙ୍କ କଷ୍ଟ ଦେଖାନ୍ତିନି, ବହୁତ ସେମାନେ କଠୋର ହୃଦୟର ସେମାନେ ଚାପି ଦିଅନ୍ତି। କିନ୍ତୁ ଗୋଟେ ଝିଅ ଯଦି ରେସ୍ପନ୍ସିବିଲିଟି ନେଉଛି ନା ନିହାତି ତା ଟୋପି ଟୋପ ଛୋଟ ଛୋଟ କଥାରେ ବି ଲୁହ ବାହାରି ଆସିବ, କିନ୍ତୁ ମୁଁ ନା ପୁରା ପଥର ହେଇସାରିଲାଣି ଆଉ ଲୁହ ବାହାରୁନି, କିନ୍ତୁ ମୁଁ ହେଲେ ଗୋଟେ ଖୋଲା ହୃଦୟର ପିଲାଟେ, ମୋତେ ଗାଳି କରିବାର ଅଛି କାହାକୁ ତ ପୁରା ଫଟାଫଟ ମୁହଁରେ ଗାଳି କରିବି, ଏମିତି ପଛରେ କୁଁ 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 ହେଇପାରିବିନି। ତେଣୁ ସେଇସବୁ ଜିନିଷକୁ ଏବେ ହାଇଡ୍ କରିବା ପାଇଁ ମୋତେ ପଡ଼ୁଛି, ଯେମିତିକି ଟେନସନ୍ ମୁଁ ହେଲେ ମୁଁ ଚିଲେଇବି, ମୁଁ କାହିଁକି ଟେନସନ୍ ହେଲି, ମୁଁ କାହିଁ ମୁଁ ରାଗିଲି ଆଜି ଜଣଙ୍କ ଉପରେ ତ ମୁଁ ତାକୁ କରେ, କିନ୍ତୁ ଏବେ ଆଉ ସେ ଜିନିଷ କରିପାରୁନି। ଟେନସନ୍ ହେଲେ ମୁଁ କାନ୍ଦେ, ଚିତ୍କାର କରେ, ଏବେ କାନ୍ଦୁନି, ତେଣୁ ସେଇ ଜିନିଷ ଚାପି ହେଇଗଲା ପରେ ନା ମୋ ମୁଣ୍ଡଟା ବେଶୀ ମାନେ ପୁରା ଯେମିତି କ'ଣ ହ୍ୟାଙ୍ଗ ହେଲା ଭଳିଆ ମୁଣ୍ଡ ହେଉଛି। ଯାହା ବି ହଉ ଭଗବାନ ତ ଯାହା ହଉ ବଡ଼ ବହୁ ହିସାବରେ ତ ନିହାତି ସବୁ ରେସ୍ପନ୍ସିବିଲିଟି ନିଭେଇବା ପାଇଁ ପଡ଼ିବ, ଆଉ ସେଇ ଦାୟିତ୍ୱ ବାପା ମୋତେ ଦେଇଦେଇକି ଯାଇଛନ୍ତି। ମୁଁ ବି କେବେ ବି ଚାହେଁନି କି ଆପଣମାନଙ୍କ ଭାଇନା କେବେ ଟେନସନ୍ ହୁଅନ୍ତୁ, ମୁଁ ଚାହେଁ ସିଏ ବି ରିଲାକ୍ସ ରୁହନ୍ତୁ, ସିଏ ବି ଭଲରେ ରୁହନ୍ତୁ, ଆଉ ଭଗବାନ ସେତିକି ଶକ୍ତି ଦିଅନ୍ତୁ କି ମୁଁ ମୋ ପୁରା ପରିବାରକୁ ସବୁବେଳେ ଖୁସିରେ ରଖିପାରିବି, ତା କି ଆଉ ବେଶୀ କି ମୋ ଛୁଆମାନେ ପାଠ ପଢ଼ିକି ଭଲ ମଣିଷ ହେବେ, ବାସ୍ ଏଇଟା ହିଁ ମୋ ଲାଇଫ୍ର ସବୁଠାରୁ ଶେଷ ଇଚ୍ଛା। ଆଉ ମୋ ପରିବାର ଲୋକଙ୍କୁ ନା ମୁଁ ମୋ ଛୋଟ ଛୋଟ ଇଚ୍ଛାରୁ ବା ଛୋଟ ମନରୁ ସବୁବେଳେ ଛୋଟ ଛୋଟ ଖୁସିଟି ଆମେ ଦେଇପାରୁଥାଏ, ଆଉ ବାକି କିଛି ନାହିଁ। ତ ଚାଲନ୍ତୁ ଏବେ ଯାହା ଯେତିକି କାମ ଥିଲା ଘରଯାକର ସକାଳରୁ ରାତି ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ ଦେଖିଲେ, ଆଜି ଆଜିର ବ୍ଲଗ୍ରେ ଆପଣମାନଙ୍କୁ କ'ଣ ଶିଖିବା ପାଇଁ ମିଳିଲା, କ'ଣ ଦେଖିବା ପାଇଁ ମିଳିଲା, କ'ଣ ଲାଭ ମିଳିଲା, କେତେ ମିଳିଲା ମୁଁ ତ ଜାଣିନି, କିନ୍ତୁ ଯାହା ବି ମିଳିଲା କମେଣ୍ଟ ବକ୍ସରେ ନିହାତି ମୋତେ କମେଣ୍ଟ କରିବେ। କିନ୍ତୁ ଏବେ ଚାଲନ୍ତୁ, ଏବେ ବି ମୋର କାମ ସାରିନି, ଏବେ ଆପଣମାନଙ୍କ ପାଇଁ କିଛି କାମ ରହିଯାଇଛି, ଆଖି ମାଡ଼ି ମାଡ଼ି ପଡ଼ୁଛି, ନିଦ ଆସିଲାଣି ପ୍ରବଳ ଯୋଡ଼େ, କିନ୍ତୁ ଆଶା ସିରିଏଲ୍ ଅଛି ଦେଖିବି 9:30, ତ ଏବେ ଟାଇମ୍ ଆସି 8:15 ହେଇଛି, ମୁଁ ଯାଏ। ଏବେ କ'ଣ କରିବି ନା ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ପଡ଼ିବ, ତ ମୋତେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଘଣ୍ଟାରୁ 1.5 ଘଣ୍ଟା ଟାଇମ୍ ଲାଗିବ, ତ ଚାଲନ୍ତୁ ଖଟ ଉପରେ ମୁହଁ ମାଡ଼ିକି ଏଡ଼ିଟ୍ କରିଦେବା, ଏଡ଼ିଟ୍ କରିକି ସରିଲା ପରେ ମାନେ କଥା।